ଆପଣ ଯେକୌଣସି ଧର୍ମରେ କିମ୍ବା ଜାତିର ହୁଅନ୍ତୁ ନା କାହିଁକି, ଆପଣ ଯଦି ଜୀବନରେ ପରିବର୍ତ୍ତନ ଦେଖିବା ପାଇଁ ଚାହାନ୍ତି, ନିଜ ଜୀବନରେ ପରିବାରରେ ନିଜର ପରିସ୍ଥିତିକୁ ବଦଳାଇବା ପାଇଁ ଚାହାନ୍ତି, ନିଜର ପରିସ୍ଥିତିର ପରିବର୍ତ୍ତନ ଦେଖିବା ପାଇଁ ଚାହାନ୍ତି, ଆପଣଙ୍କ ଜୀବନରେ ଯାହା କିଛି ଦୁଃଖ, କଷ୍ଟ, ରୋଗ, ସଙ୍କଟ, ସମସ୍ୟା, ପାପର ବନ୍ଧନ, ଅଭିଶାପର ବନ୍ଧନ, ଶୈତାନର ମାୟାଜାଲ, ଅନ୍ଧକାର ପରିସ୍ଥିତି, ଯାହା କିଛି ଯଦି ନିରାଶାର ପରିସ୍ଥିତି, ଜଟିଳତାର ପରିସ୍ଥିତି ଆପଣଙ୍କ ଜୀବନରେ ଲାଗି ରହିଅଛି, ଏ ସମସ୍ତ ଶୈତାନର ମାୟାଜାଲରୁ, ଦୁଃଖ, କଷ୍ଟ, ପାପ, ଅପରାଧର ବନ୍ଧନରୁ, ଶୈତାନର ପ୍ରଭାବରୁ, ମୂର୍ତ୍ତି ପୂଜାର ବନ୍ଧନରୁ, କାଳ୍ପନିକ ଦେବୀ ଦେବତାମାନଙ୍କ ଅଜ୍ଞାନତାର ବନ୍ଧନରୁ, ମୂର୍ତ୍ତି ପୂଜାର ଅଜ୍ଞାନତାର ବନ୍ଧନରୁ ଯଦି ମୁକ୍ତି ପାଇ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇବା ପାଇଁ ଚାହାନ୍ତି, ସତ୍ୟ ଈଶ୍ୱରଙ୍କର ଅନୁଗ୍ରହ, ଦୟା, ପାପ କ୍ଷମା, ପରିତ୍ରାଣ ପାଇବା ପାଇଁ ଚାହାନ୍ତି, ତାହେଲେ ଆଜି ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ଈଶ୍ୱର ନୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ମାନବ ଜାତିର ଈଶ୍ୱର, ସମଗ୍ର ମାନବ ଜାତିର ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ସୃଷ୍ଟିକର୍ତ୍ତା ପରମେଶ୍ୱର। ଏଥିପାଇଁ ଆପଣ ଯଦି ଜୀବନରେ ମୁକ୍ତି, ସୁସ୍ଥତା, ଆରୋଗ୍ୟ, ପାପ କ୍ଷମା ଚାହାନ୍ତି, ଆପଣ ଯଦି ଜୀବନରେ ଆଶ୍ଚର୍ଯ୍ୟ ଭାବରେ ଈଶ୍ୱରଙ୍କର ଦୟା ଅନୁଗ୍ରହ ପାଇବା ପାଇଁ ଚାହାନ୍ତି, ତାହେଲେ ଆଜି ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଆଜି ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଆଧ୍ୟାତ୍ମିକ ଜୀବନରେ ଆଗକୁ ବଢ଼ିବାକୁ ହେଲେ, ଈଶ୍ୱରଙ୍କର ଜ୍ଞାନରେ ବୃଦ୍ଧି ପାଇବାକୁ ହେଲେ ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ସହିତ ଯୋଗାଯୋଗ କରନ୍ତୁ। ଆଜି ଦୁନିଆର କୋଣ କୋଣରୁ ଶହ ଶହ ଲୋକମାନେ ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ସହିତ ଯୋଗାଯୋଗ କରନ୍ତି। ପ୍ରତିଦିନ ଅନଲାଇନ୍ ପ୍ରାର୍ଥନା ସଭାରେ ଯୋଗଦାନ କରନ୍ତି, ପ୍ରତି ସପ୍ତାହରେ ଅନଲାଇନ୍ ଉପବାସ ପ୍ରାର୍ଥନା ସଭାରେ ଯୋଗଦାନ କରନ୍ତି। ଏଥିପାଇଁ ପ୍ରିୟ ବନ୍ଧୁଗଣ, ସୁସ୍ଥତା ପାଇବାକୁ ହେଲେ, ଉପଶମ ପାଇବାକୁ ହେଲେ, ମୁକ୍ତି ପାଇବାକୁ ହେଲେ, ଆରୋଗ୍ୟ ଲାଭ କରିବାକୁ ହେଲେ, ପାପ କ୍ଷମା ପାଇବାକୁ ହେଲେ, ପରିତ୍ରାଣ ପାଇବାକୁ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଈଶ୍ୱରଙ୍କର ପରିବାର ସହିତ ଯୋଗାଯୋଗ କରନ୍ତୁ। ପ୍ରତିଦିନ ଅନଲାଇନ୍ ପ୍ରାର୍ଥନା ସଭାରେ ଯୋଗଦାନ କରନ୍ତୁ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ କାହାରି ଜାତି କିମ୍ବା ଧର୍ମ ବଦଳାନ୍ତି ନାହିଁ, କିନ୍ତୁ ମଣିଷର ଜୀବନ ଶୈଳୀ, ବୁଦ୍ଧି, ବିବେକ, ବିବେଚନା ବଦଳିଯାଏ, ମଣିଷର ହୃଦୟ, ମନ, ଆତ୍ମା ବଦଳିଯାଏ, ମଣିଷର ଜୀବନ ଶୈଳୀ ବଦଳିଯାଏ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ହିଁ ବିଶ୍ୱାସ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ନିଜର ହୃଦୟ, ମନ, ଆତ୍ମାକୁ ପରିବର୍ତ୍ତନ କରନ୍ତୁ। ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ।